ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ନୂଆ ବ୍ଲଗ୍ରେ। ବ୍ଲଗ୍ରେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି କୁଆଡ଼େ ଯିବି ବୋଲି। ଆଜ୍ଞା ହଁ, ମୁଁ ବି ଯାଉଛି ବୁଲିବାକୁ। ଆଉ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଘର କାମ ସରେଇ ପଳାଇଲି, କାରଣ ଆଜି ଡେ 5। ତମ ପାଇଁ ବି କିଛି ବ୍ଲଗ୍ ଆଣିବାର ଅଛି ନା, ସେଥିପାଇଁ 7ଟା ବାଜିନି ମୁଁ ହେଲେ 7ଟା ବାଜିଗଲା। ଆଉ ମୁଁ ସବୁ ମୋ କାମ ସବୁ ସରେଇ ଦେଇକି, ଠାକୁର ପୂଜା ବି ସରେଇ ଦେଇଛି, ରେଡ଼ି ହେଇକି ଚାଲିଲି ଟିକେ ଷ୍ଟାଇଲ୍ ମାରିବାକୁ। ଷ୍ଟାଇଲ୍ ମାରି ସାରିଲା ପରେ ସିନା ବୁଲିବାକୁ ଯିବା। ଆଉ ଆମ ଘରେ ସମସ୍ତେ ରେଡ଼ି ହେଉଛନ୍ତି ବୋଲି ମୁଁ ମୋର ରେଡ଼ି ହେଇଯାଇ ଆସି ଟିକେ ରଙ୍ଗୀନ ହେଉଛି। ଆଉ ମୋ ଲୁକ୍ଟା ଆଜି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଘରେ ସମସ୍ତେ ବାହାରି ଆସିଲେ। ଆଉ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ, ସେ ହେଲା ଭୁବନେଶ୍ୱର। ଭୁବନେଶ୍ୱରରେ ଯାଉଛୁ ମା ଲକ୍ଷ୍ମୀ ଠାକୁରାଣୀ ପାଖକୁ, ତ ସେଥିପାଇଁ ସମସ୍ତେ ରେଡ଼ି ହେଉଛୁ। ଆଉ ଗାଡ଼ି ରିଜର୍ଭ ହେଇଛି ଯିବୁ ବୋଲି। ଆଉ ସବୁ ଗୋଟା ଗୋଟା ଲାଇନ୍ ବାଇ ଲାଇନ୍ ଆମେ ଚାଲି ଆସିଲୁ ଯିବୁ ବୋଲି। ଆଉ ସବୁ ତ ଉଚ୍ଛନ୍ନ ତରବର, ଖାଲି ଠକ ଠକ ହେଇ ସବୁ ଡିଆଁ ମାରି ପଳାଉଛନ୍ତି। ଆଉ ଆମ ଗୋଡ଼ ଉପରେ ଅଛି ଗାଡ଼ି, ତ ଆମେ ସେଠି ହିଁ ପଳେଇଗଲୁ। ଆଉ ସବୁ ବାହାରି ଆଇଲୁ। ଯେହେତୁ ଆମେ କିଛି ଖାଇନୁ ପିଇନୁ, ସେମିତି ଆଇଛୁ। ଆଉ ଯେଉଁ ପିଇସି ମାନେ ଯିବାର ଥିଲେ, ସେମାନେ ତାଙ୍କର ରୋଷେଇବାସ କରି ଖାଇ ପିଇ ଆଇଲେ। ଆମେ ଆଉ କ'ଣ କରିବୁ? ଦୋକାନକୁ ପଳେଇଗଲୁ। କେକ୍ ଆଉ ପେଟିସ୍, ପାଣି ବୋତଲ ଆମେ ସବୁ ନେଇ ଆସିଲୁ। ଆଉ ଆମେ ବି ଖାଇବୁ ନା, ଆଉ କ'ଣ ଉପାସ ରହିବୁ? ନା ନା, ଉପାସ କେବେ ରହିହେବନି। ଆଉ ଭୋକ ତ ଜୋର। ଆଉ ସେଥିପାଇଁ କେକ୍ ହେରିକା ସବୁ ନେଇ ଆଇଲୁ, ଆଉ ପେଟିସ୍ ଗୋଟେ ନେଇ ଆଇଲୁ। ଆଉ ସବୁ କେକ୍ ଖାଇଲୁ। ଆଉ ପାଉରୁଟି ଯେହେତୁ ଟିକେ ଟିକେ କେକ୍ ଲାଗିଛି, ମୋତେ ଏମିତି ଲାଗୁଛି ମୁଁ ମାଗୁଛି ତ ପାଣି ଦିଅ, ପାଣି ପିଇକି ଟିକେ ତାକୁ ଚୋବେଇବି। ଆଉ ସମସ୍ତେ ସେ ରୁଟିକି ସବୁ ଖାଇଗଲେ ଛିଣ୍ଡେଇକି ଦାନ୍ତରେ। ଆଉ ଖାଇସାରିଲା ପରେ ପେଟିସ୍ଟା ଟିକେ ଆଣି ଖାଇଦେଲି। ଆଉ ଖାଇକି ଆଜି ଭିଡ଼ିଓଟା ଆଗକୁ ଷ୍ଟାର୍ଟ କରୁଛି। ଭିଡ଼ିଓରେ ଯଦି ମୋର ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିବେ। ମୁଁ ଖାଇବି କ'ଣ, ପେଟିସ୍ ତା ସହିତ କାଗଜ ବି ଖାଇଗଲି। ତ ଦେଖାଉଛି କାଗଜ ଖାଉଛି କି କ'ଣ କହି ତାକୁ ଫୋପାଡ଼ିଲି। ଆଉ ପେଟିସ୍ଟା ଖାଇଲି। ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଆପଣମାନେ ତ କେହି ଖାଇନଥିବେ ଆଉ ମୁଁ ଏକାଟିଆ ଖାଉଛି ବା। ଆଉ ଚାଲିଲୁ। ଆଉ ସବୁ ଖାଇକି ଘଣ୍ଟାଏ 2 ଘଣ୍ଟା ତାଙ୍କ ପାଇଁ ୱେଟ୍ କଲୁ, ଯେହେତୁ ସ୍ତ୍ରୀ ଲୋକମାନଙ୍କର ରଙ୍ଗ ସରିବନି। ତାପରେ ଯାଇ କଟକରେ ଡାଇରେକ୍ଟ ବରା ତରକାରୀ ଖାଇଦେଲୁ ଆଉ ବାହାରି ପଡ଼ିଲୁ। ଆଉ ଯାଇ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଉ ମାଆଙ୍କ ପାଖରେ ଓଳି ହେଇକି ବୁଲାବୁଲି କରିକି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ବାହାରିକି। ଆଉ ଯେଉଁମାନେ ଯାଇଥିବେ ଏଇ ଜାଗାକୁ, କମେଣ୍ଟ ନିଶ୍ଚୟ କରିବେ ଆପଣ ଯାଇଛନ୍ତି କି ନ ଯାଇଛନ୍ତି। ଆଉ ଆମେ ଯାଇଥିଲୁ ଆଉ ସବୁ ବାହାରି ପଳେଇଲୁ। ଆଉ ମୁଁ ତ ଏମିତି ସନ୍ଧି ହେଇ ବସିଛି, ପୁରା ଜାକି ହେଇଯାଉଛି। ଆଉ ଫେର ୱେଟିଂ କରୁଛୁ। ଆମେ ଅଧେ ଆଇଲୁ ଆଉ ଅଧେ ଆସିନାହାନ୍ତି। ଦେଖନ୍ତୁ, ପୁରା ଗାଡ଼ି ଫୁଲ୍। ଆମେ ଗାଡ଼ି ଫୁଲ୍ ହେଇଯାଇଛୁ। ସେମିତି ଜଷ୍ଟ ତାଙ୍କ ଭିଡ଼ିଓ ଖାଲି କରିଦେଇଛି ଆଉ ପଳେଇ ଆସିଲୁ। ଯେହେତୁ 2ଟା ପାଖାପାଖି ହେଇଗଲାଣି, ହୋଟେଲ ଆଇଲୁ ଖାଇବାକୁ। ସେ ହୋଟେଲରେ ନଥିଲା ବୋଲି ଏଠି ହିଁ ପଳେଇ ଆଇଲୁ କ୍ୟାଣ୍ଟିନ୍କୁ ଖାଇବାକୁ। ଆମେ ଟିକେ ଚପ୍ ଆଉ କାକେରା ନେଇ ଆସିଛୁ ଖାଇବୁ ବୋଲି। ଚପ୍ କାକେରା ଖାଉଛୁ। ଆଉ ଖାଇ ପିଇକି ମୁଁ ଟିକେ ପଳେଇ ଆସିଲୁ। ଆଉ ମୋ କାକିମା ଯେହେତୁ ଖାଇନଥିଲା, ତା ପାଇଁ ଗୋଟେ ମକା ନେଇ ଆସି ପଳେଇ ଆଇଲୁ। ଆଉ ଏମିତି ଜାକି ହେଇଯାଇଛି, ମୋ ହାଲତ ହିଁ ଖରାପ। ଯେହେତୁ ମୋଟି ମୋଟି କରିବା ଜାଗା ତ ହେଉନି, ଆଉ କ'ଣ କରିବା? ସେମିତି ପଳେଇ ଆଇଲୁ। ଆଉ ଆସିକି ଆମ ଘର ପାଖରେ ପହଞ୍ଚିଗଲୁ। ଏବେ ପୁରା ଫାଙ୍କାରେ ଚାଲିଲୁ। ଗାଡ଼ି ଯେହେତୁ ଆମ ଘର ପାଖକୁ ଆସିଲା, ଆମେ ପୁରା ଫାଙ୍କାରେ ଗୋଡ଼ ହାତ ଲମ୍ବେଇ ବସିଲୁ। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିବେ। ରହୁଛି, ବାଏ ବାଏ।